ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଟୁକୁ କମେଡ଼ି ଆପଣମାନଙ୍କୁ welcome କରୁଛି ମୋର ନୂଆ ବ୍ଲଗ୍କୁ। ବର୍ତ୍ତମାନ ମୁଁ ଆଜକୁ ପ୍ରାୟ 15 ଦିନ ତଳେ ଗୋଟେ ମାନେ ନିଜେ ବାଇରେ କିନା ଗୋଟେ ଚାଷ କରିଥିଲି। ସେଇ ଗଛ ଗୁଡ଼ାକ ବର୍ତ୍ତମାନ କେଡ଼େ କେଡ଼େ ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଦେଖିବା ବର୍ତ୍ତମାନ ଚାଷ ଆମର କିପରି ହେଇଛି। ଦେଖିପାରୁଥିବେ, ଏଇଟା କେଉଁ ଗଛ ଆପଣମାନେ ଚିହ୍ନି ପାରୁଥିବେ। ଏଇଟା ହେଉଛି ଧନିଆ ପତ୍ର। ଦେଖିପାରୁଥିବେ, କେଡ଼େ କେଡ଼େ ଗଛ ହେଇଗଲାଣି, ପାଖାପାଖି ଖାଇବା ପାଇଁକା ହେଇଗଲାଣି। ଆଉ ଟିକେ ବଡ଼ ବଡ଼ ହେଇଗଲେ ଖାଇବା ପାଇଁକା ହେବ। ତାପରେ ଦେଖିପାରୁଥିବେ, ଏଇଟା ଆମର ହେଉଛି ରସୁଣ ଗଛ। ଦେଖିପାରୁଥିବେ କିପରି ଭାବରେ ମାନେ ଭଲରେ ହେଇଛି ୱିଦାଉଟ୍ ସାର ପିଡ଼ିଆରେ। ଦେଖନ୍ତୁ କିଭଳି ଭାବରେ ଚାଷ ହେଇଛି ୱିଦାଉଟ୍ ସାର ପିଡ଼ିଆରେ। ଆଉ ଏଇଟା ରସୁଣ ମଝିରେ ଏଇଟା ଶାଗ ବୁଣା ହେଇଥିଲା। ଦେଖିପାରୁଥିବେ ଏଇଟା କିପରି ହୋଇଛି। ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହେଉଛି ଖଡ଼ା ଶାଗ। ଖଡ଼ା ଶାଗ ମଝିରେ ଏପଟେ ଲାଗିଥିଲା ଆମର ପିଆଜ। ଏପଟେ ଆମର ମାନେ ମାଙ୍କଡ଼ ଗୁରା ଆସିକି ଖାଇଯାଇଛନ୍ତି, ବର୍ତ୍ତମାନ ହେଇପାରିନି। ଆଉ ଏରାକ ଦେଖିପାରୁଥିବେ, ଏଇ ଯେଉଁ ଗଛ ଗୁରାକ, ଏଇ ଗଛର ନାଁ ହେଉଛି ମୂଳା ଗଛ। ମୂଳା ଗଛ ଦେଖିପାରୁଥିବେ କେଡ଼େ କେଡ଼େ ହେଲାଣି। ଏପଟେ ଦେଖିପାରୁଥିବେ ଆମର ପିଆଜ ଲାଗିଛି। ଦେଖିପାରୁଥିବେ, ଏଇ ଯେଉଁ ଶାଗଟା, ଏଇ ଶାଗଟା ଆପଣମାନେ କମେଣ୍ଟ କରି କହିବେ ତ, ଏ ଶାଗର ନାଁ କ'ଣ? ଦେଖିପାରୁଥିବେ, ଏଇ ଯେଉଁ ଶାଗଟା, ଏଇ ଶାଗର ନାଁ କ'ଣ ଆପଣମାନେ? ଆଉ ସେପଟେ ଧନିଆ ଗଛ ଲାଗିଛି। ଦେଖିପାରୁଥିବେ, ମାନେ ଏତିକି ଖୁସି ଲାଗୁଛି କି ନାଇଁ, ଯାହା ହଉ ନିଜେ ଗୋଟେ ଚାଷ କରିକି ବାଇରେ କିନା ନିଜେ ତ ଖାଇବା ପାଇଁକା ତ ଆଟଲିଷ୍ଟ କରିପାରୁଛୁ ଆମେ ନା। ଦେଖିପାରୁଥିବେ କିପରି ଭାବରେ ହେଇଛି। ଏପଟ ସାଇଡ଼୍ଟା ଟିକେ ହେଇପାରିଲାନି ଭଲରେ, କିନ୍ତୁ ଦେଖିପାରୁଥିବେ ଏପଟ ସାଇଡ଼୍ରେ ମାନେ ଗଛ କିଭଳିଆ ହେଇଛି, ବଢ଼ିଆ ଭାବରେ ହେଇଯାଇଛି। ବର୍ତ୍ତମାନ ଶାଗ ବର୍ତ୍ତମାନ ଆଉ 5-7 ଦିନ ଗଲେ ବର୍ତ୍ତମାନ ଖାଇ ହେବ। ଦେଖିପାରୁଥିବେ କିପରି ଭାବରେ ନିଜେ ମୁଁ ଚାଷ କରିକି, ମାନେ ହାଣାହାଣି କରିକି, ପାଣି ଦେଇକି, ମାନେ କିପରି ଭାବରେ ଗଛଟା ମୁଁ କରିଛି। ହଁ, ସତରେ ସାଙ୍ଗମାନେ, ନିଜେ ମାନେ ଗୋଟେ ଚାଷ କରିକି ଖାଇବାଟା, ମାନେ ଯେଉଁ ବିନା ସାର ପିଡ଼ିଆରେ, ମାନେ କେତେ ମାନେ ଦେହ ପାଇଁକା, ମାନେ ଜାଣିପାରୁଥିବେ କେତେ ମାନେ ଦେହ ପାଇଁକା କେତେ ମାନେ ଭଲ। ସେଥିପାଇଁକା ନିଜେ ଗୋଟେ ଭାବିଲି କି ନାଇଁ, କିଛି ଗୋଟେ କରିବା ପାଇଁକା, ଯାହା ହଉ ମାନେ କରିଛି ଆଉ ସକ୍ସେସ୍ ବି ମଧ୍ୟ ହେଇଛି। ସକ୍ସେସ୍ ତ କହିବାକୁ ଗଲେ 100% ହେବ, ଯେହେତୁ ଗଛ ଏଡ଼େ ଏଡ଼େ ହେଇଗଲାଣି। ପରିଶ୍ରମର ମୂଲ୍ୟ ତ ରହିବ ନିହାତି ଭାବରେ। ଆଉ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି କି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଆଉ ଆଗକୁ ଏପରି ଭାବରେ ନୂଆ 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 ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।